ମାରୁଥି ବରାଡ଼ ଦସ୍ତଲା ମୁଁ ପୁତ୍ର ଆଜ୍ଞା ତାଙ୍କମାନଙ୍କୁ ବରାଡ଼ ତାମାନେ ବଲାଙ୍ଗୀର ଆସୁଥିଲେ କପଡ଼ା ଘିନି ଆମର ବିହାର ଲାଗି 11 ତାରିଖ ତାର ମ୍ୟାରେଜ୍ ଥିଲା କପଡ଼ା ଘିନିକିରି ଆଡ଼ୁ ଗଲେ ଆଉ ଏଇଟା 12:30 ବଜେ ଆକ୍ସିଡେଣ୍ଟ ହେଇଛି ସେ ଆସିକରି ସିଆଡ଼ୁ ଆସିକି ପିଟିଦେଲା ସେ ଆଉ ଗୋଟେ ବାଇକ୍ ବାଲା ମୋର ବେଲବାହାଲି ଆଗେ ପିପଲ ଗସ୍ତ ମୁଡ଼ା ସାଇଡ଼୍ରେ ବାଇକ୍ରେ ପିଟିଦେଲା ଆଜ୍ଞା ସେଇଟା ନାଇଁ ଡେଟ୍ ହେଇଗଲା ଆଉ ମୋ ଭାଇ ଗୋଟେ ସେ ଭାଇକେ ବୁଲା ନେଇଛି ନେଲେନ ବିଜୟ ବରାଡ଼ ଦାବି କାଣା କଣ ଆମେ ଏଇଟା ଭତିପୂରଣ ପାଇମୁ ଆରୁ କ୍ଷତି ପୂରଣ ଯେ ନେଇଯାମେ ସେଇଟା ପାଇମୁ ଏଇଟା ଆମର ସାଉଦପୁରରୁ ଆସିଥିଲି ହଁ ମଦ ପାଣି ପିଇଥିଲି ଆଜ୍ଞା ନାଇଁ ନାଇଁ ଯିଏ ମୃତ୍ୟୁ ଯିଏ ମୃତ ସେ 11 ତାରିଖ ଯିଏ ହେଇଯିବ କାର୍ଡ଼ ବାଣ୍ଟି ଯାଉଥିଲା ସୋମନାଥ ମିଶ୍ର ଯୁବ ସମାଜସେବୀ ଦେଖୁନ୍ ସାଁତପୁର ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଥିଲା ବାଇକ୍ ମାହାମୁ ହେଇଥିଲା ସେଥିରେ 3 ଗୁରୁତ୍ୱ ହେଇଥିଲେ କିନ୍ତୁ ଜଣଙ୍କର ମୃତ୍ୟୁ ହେଇଥିଲା ଆଉ ତାଙ୍କୁ ଯେଉଁ 2 ଆମେ ବୁର୍ଲା ସିଫ୍ଟ କରାହେଇଛି ଆଉ ସେଥିରୁ ଯେଉଁ ହିମାଂଶୁ ବରାଡ଼ ଅଛନ୍ତି ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା ଆଉ ଯେଉଁ 2 ସିରିୟସ୍ ଜଣ ଅଛନ୍ତି ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଆଉ ନିଶ୍ଚିତ ଭାବରେ ଗୋଟେ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା ଆଉ ଅଞ୍ଚଳରେ ବି ଶୋକର ଛା ଖେଳି ଯାଇଛି ଆଉ ସେମାନଙ୍କର ଟ୍ରିଟମେଣ୍ଟ ଯେଉଁ 2 ଯାଇଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କେନ୍ତାରିକି ଆହୁରି ଉତ୍ତରତର ଭଲ ହେଇପାରବା ଆଉ ସେହି ଉପରେ ଆମେ ନିଶ୍ଚିତ ଭାବରେ କାମ କରମୁ ଆର୍ ତାଙ୍କର ଆଶୁ ଆରୋଗ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ପରିବାରକେ ସାନ୍ତ୍ୱନା ଜଣାଉଛୁ। ନିଶ୍ଚିତ ଭାବରେ ଦେଖନ୍ ବହୁତ ବଡ଼ ଦୁଃଖଦ କଥା ସେଇଟା ଯେ ଆସନ୍ତା 11 ତାରିଖ ତାଙ୍କ ଗୋଟେ ଯେନ୍ ମୃତ ବ୍ୟକ୍ତିଙ୍କର ବାହାଘର ଥିଲା ଆଉ ସେ ଗାଁରେ ହିଁ ବାହାଘର ନିଷ୍ପତ୍ତି ବୋଧେ ନିଆଯାଇଥିଲା ଆଉ ସେଥିରୁ ସେଥିର୍ଲାଗି ଅଞ୍ଚଳରେ ବହୁତ ଶୋକର ଛାୟା ଖେଳି ଯାଇଛି ଯେ ଆଉ କମ୍ ଦିନ ଭିତରେ ସେ ତାଙ୍କର ବାହାଘର ଥିଲା ଆଉ ବହୁତ କମ୍ ଟାଇମ୍ ସମୟ ଭିତରେ ଏଇ ଜିନିଷଟା ହେଇଗଲା ସେଥିର୍ଲାଗି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦୁଃଖର କଥା ଭାବରେ ଦେଖୁନ୍। ସଂଗଠନ ତରଫରୁ ତାଙ୍କର ଚିକିତ୍ସାରେ ଆମେ ତ ପ୍ରଥମରୁ ଅଛୁ ଆଉ ଚିକିତ୍ସାରେ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗକୁ ନିଶ୍ଚିତ ଭାବରେ କରମୁ ଆର୍ ଆଗାମୀ ଦିନରେ ବି ଯଦି କିଛି ଦରକାର ପଡ଼ିଲା ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗରେ ରହିବୁ।